ଭାରତର ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ କେତେତମ ଉପରାଷ୍ଟ୍ରପତି ଅଟନ୍ତି? ସମସ୍ତେ ଆମେ ଜାଣିଛୁ ଉପରାଷ୍ଟ୍ରପତିଙ୍କ ନାମ ଭେଙ୍କିୟା ନାଇଡୁ, କିନ୍ତୁ ପ୍ରଶ୍ନ ଆସିପାରେ କେତେତମ ଉପରାଷ୍ଟ୍ରପତି? ଏନ୍ସର ହେଉଛି 13ତମ। ଭାରତର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ? ତାର ଏନ୍ସର ହେଉଛି ରଞ୍ଜନ ଗୋଗୋଇ। ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କେତେତମ ରାଷ୍ଟ୍ରପତି ଅଟନ୍ତି? ଏନ୍ସର ହେଲା 14ତମ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କେତେତମ ପ୍ରଧାନମନ୍ତ୍ରୀ ଅଟନ୍ତି? ଏନ୍ସର ହେଲା 15ତମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେତମ ନିର୍ବାଚନ ଲଢ଼ିଛନ୍ତି? ରଞ୍ଜନ ଗୋଗୋଇଙ୍କ ପୂର୍ବରୁ କିଏ ବିଚାରପତି ଥିଲେ? ଏନ୍ସର ହେଉଛି ଦୀପକ ମିଶ୍ର। ଭାରତର ବର୍ତ୍ତମାନର ମୁଖ୍ୟ ନିର୍ବାଚନ କମିଶନର କିଏ? ସୁନୀଲ ଅରୋଡ଼ା। ଭାରତର ବର୍ତ୍ତମାନର ମୁଖ୍ୟ ସୂଚନା କମିଶନର କିଏ? ସୁଧୀର ଭାର୍ଗବ। ବର୍ତ୍ତମାନ ଭାରତର ଆଟର୍ଣ୍ଣି ଜେନେରାଲ କିଏ? କେ ବେଣୁଗୋପାଳ। 15ତମ। ବର୍ତ୍ତମାନ ଭାରତର ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା କିଏ? ଅଜିତ ଡୋଭାଲ। ରେଖା ଶର୍ମା ବର୍ତ୍ତମାନ ଭାରତର କାହାର ଅଧ୍ୟକ୍ଷ ଅଟନ୍ତି? ରାଷ୍ଟ୍ରୀୟ ମହିଳା ଆୟୋଗ। ବର୍ତ୍ତମାନ 17ତମ ଲୋକସଭାର ଅଧ୍ୟକ୍ଷ କିଏ? ଓମ୍ ବିର୍ଲା। ବର୍ତ୍ତମାନ ରାଜ୍ୟସଭାର ସଭାପତି କିଏ? ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ବର୍ତ୍ତମାନ ଆରବିଆଇର ଗଭର୍ଣ୍ଣର କିଏ? ଶକ୍ତିକାନ୍ତ ଦାସ। 25ତମ। ବର୍ତ୍ତମାନ ଏସବିଆଇର ଗଭର୍ଣ୍ଣର କିଏ? ରଜନୀଶ କୁମାର। ବର୍ତ୍ତମାନ ଭାରତର ସ୍ଥଳସେନା ଅଧ୍ୟକ୍ଷ କିଏ? ଜେନେରାଲ ବିପିନ ରାୱତ। ବର୍ତ୍ତମାନ ଭାରତର ନୌସେନା ଅଧ୍ୟକ୍ଷ କିଏ? ଆଡମିରାଲ କରମବୀର ସିଂ। ବର୍ତ୍ତମାନ ଭାରତର ବାୟୁସେନା ଅଧ୍ୟକ୍ଷ କିଏ? ବି.ଏସ୍. ଧନୋଆ। ବର୍ତ୍ତମାନ ଭାରତର ରାଜସ୍ୱ ସଚିବ କିଏ? ଅଜୟ ଭୂଷଣ ପାଣ୍ଡେ। ବର୍ତ୍ତମାନ ଭାରତର ଅର୍ଥ ସଚିବ କିଏ? ରାଜୀବ କୁମାର। ବର୍ତ୍ତମାନ ଭାରତର ବିଦେଶ ସଚିବ କିଏ? ବିଜୟ କେଶବ ଗୋଖଲେ। ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ କିଏ? ନିର୍ମଳା ସୀତାରମଣ। ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ କିଏ? ଏସ୍ ଜୟଶଙ୍କର। ବର୍ତ୍ତମାନ ନୀତି ଆୟୋଗର ଅଧ୍ୟକ୍ଷ କିଏ? ନରେନ୍ଦ୍ର ମୋଦି। ଅମିତାଭ କାନ୍ତ ହେଉଛନ୍ତି ସିଇଓ। ବର୍ତ୍ତମାନ ରେଳମନ୍ତ୍ରୀ କିଏ? ପୀୟୁଷ ଗୋଏଲ। ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ? କେ ଶିବାନ। ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ କେଉଁ ରାଜ୍ୟରେ ହେବ? ମଧ୍ୟପ୍ରଦେଶ। ନିକଟରେ କେଉଁ ଦେଶରେ ହାଗିବିସ୍ ଟାଇଫନ୍ ଝଡ଼ ଦ୍ୱାରା କ୍ଷୟକ୍ଷତି ହୋଇଥିଲା? ଜାପାନ। ନିକଟରେ ଜମ୍ମୁ କାଶ୍ମୀର ରାଜ୍ୟରୁ କେତେ ନମ୍ବର ଧାରା ଉଚ୍ଛେଦ କରାଯାଇଛି? 370 ଧାରା। ବର୍ତ୍ତମାନ ଭାରତର କେତୋଟି କେନ୍ଦ୍ରଶାସିତ ରାଜ୍ୟ? 9ଟି। କାଶ୍ମୀର ଓ ଲଦାଖ ନୂଆ। ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତେ? 28ଟି। ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ କିଏ? ଅମିତ ଶାହା। ଓଡ଼ିଶା ୟୁନିସେଫ୍ ସହ ମିଶି କେଉଁ ପ୍ରୋଜେକ୍ଟ ଲଞ୍ଚ କରିଛି? ଜୀବନ ସମ୍ପର୍କ ପ୍ରୋଜେକ୍ଟ ଫର୍ ଟ୍ରାଇବାଲ ପିପୁଲ। ବର୍ତ୍ତମାନ ଭାରତର ମହିଳା ଶିଶୁ ବିକାଶ ମନ୍ତ୍ରୀ ଓ ଟେକ୍ସଟାଇଲ ମନ୍ତ୍ରୀ କିଏ? ସ୍ମୃତି ଇରାନୀ। ବର୍ତ୍ତମାନ ଭାରତର ସଡ଼କ ଯାତାୟାତ ଜାତୀୟ ରାଜପଥର ମନ୍ତ୍ରୀ କିଏ? ନୀତିନ ଗଡ଼କରୀ। 10ମ ଜାତୀୟ ବିଜ୍ଞାନ ଚଳଚ୍ଚିତ୍ର ମହୋତ୍ସବ କେଉଁଠାରେ ଆୟୋଜିତ ହେବ? ଅଗରତାଲା। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉପଲକ୍ଷେ କେଉଁ ରାଜ୍ୟ ସ୍ୱଚ୍ଛ ଭାରତ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ମହାରାଷ୍ଟ୍ର। ଚନ୍ଦ୍ରଯାନ-2 କେବେ ଲଞ୍ଚ ହୋଇଥିଲା? 22 ଜୁଲାଇ 2019। ଚନ୍ଦ୍ରଯାନ-2 କେଉଁଠାରୁ ଲଞ୍ଚ କରାଯାଇଥିଲା? ଶ୍ରୀହରିକୋଟା। ଚନ୍ଦ୍ରଯାନ-2ର ଲ୍ୟାଣ୍ଡର ନାମ କ'ଣ? ବିକ୍ରମ। ଚନ୍ଦ୍ରଯାନ-2ର ରୋଭର ନାମ କ'ଣ? ପ୍ରଜ୍ଞାନ। କେତେ ଟଙ୍କା ଖର୍ଚ୍ଚ କରି ଚନ୍ଦ୍ରଯାନ-2 ପ୍ରସ୍ତୁତ କରାଯାଇଥିଲା? 978 କୋଟି। ଚନ୍ଦ୍ରଯାନ-2ର ଚନ୍ଦ୍ରରେ ଲ୍ୟାଣ୍ଡ କରିବା ତାରିଖ କେତେ ଥିଲା? 7 ସେପ୍ଟେମ୍ବର।
ଚନ୍ଦ୍ରଯାନ 2 ଚନ୍ଦ୍ରର କେଉଁ ପୋଲରେ ଲ୍ୟାଣ୍ଡ କରିବ? ସାଉଥ ପୋଲ। ନୟାଗଡ଼ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେଉଁ ନୂତନ ରେଳ ଚାଲିଲା? ସେବା ଏକ୍ସପ୍ରେସ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଅକ୍ଟୋବର 11, 2019 ତାରିଖରେ କେଉଁଠାରେ ଅନୌପଚାରିକ ସମ୍ମିଳନୀରେ ଯୋଗ ଦେଇଥିଲେ? ଚେନ୍ନାଇର ମମଲାପୁରମ୍। କିଏ 54ତମ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କଲେ? ଅମିତାଭ ଘୋଷ। ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ? ରାଜନାଥ ସିଂ। ଚଳିତ ବର୍ଷ ରାସାୟନିକ ବିଜ୍ଞାନରେ କିଏ କିଏ ନୋବେଲ ପୁରସ୍କାର ପାଇଛନ୍ତି? ଜୋନ୍ ବି ଗୁଡେନଫ, ଷ୍ଟାନଲି ୱିଟିଂହମ୍, ଆକିରା ୟୋଶିନୋ। ଚଳିତ ବର୍ଷ ପଦାର୍ଥ ବିଜ୍ଞାନରେ କିଏ କିଏ ନୋବେଲ ପୁରସ୍କାର ପାଇଛନ୍ତି? ଜେମ୍ସ ପିବ୍ଲିସ, ମାଇକେଲ ମେୟର, ଡିଡିୟର କ୍ୱେଲୋଜ। ଚଳିତ ବର୍ଷ ଚିକିତ୍ସା ବିଜ୍ଞାନରେ କିଏ କିଏ ନୋବେଲ ପୁରସ୍କାର ପାଇଛନ୍ତି? ୱିଲିୟମ କିଲିନ, ପିଟର ରେଡକ୍ଲିଫ, ଗ୍ରେଟ ସେମେଞ୍ଜା। କେଉଁ ଶ୍ରେଣୀ ପିଲା କେତେ ଓଜନର ବ୍ୟାଗ ବୋହିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି? ପ୍ରଥମ ଓ ତୃତୀୟ ଶ୍ରେଣୀ ପିଲା 1.5 କେଜିରୁ କମ୍, ତୃତୀୟରୁ ପଞ୍ଚମ ଶ୍ରେଣୀ 2ରୁ 3 କେଜି ମଧ୍ୟରେ, ଷଷ୍ଠରୁ ସପ୍ତମ ପିଲା 4 କେଜି, ଅଷ୍ଟମ ନବମ 4.5 କେଜି, ଦଶମ 10 କେଜିରୁ କମ୍। 53. କେଉଁ ଓଡ଼ିଆ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ? ପ୍ରମୋଦ କୁମାର ମିଶ୍ର। ଦିଲ୍ଲୀଠାରୁ କଟରା ପର୍ଯ୍ୟନ୍ତ ଗୃହମନ୍ତ୍ରୀ ଅମିତ ଶାହା କେଉଁ ଟ୍ରେନ୍ଟି ଉଦ୍ଘାଟନ କରିଛନ୍ତି? ବନ୍ଦେ ଭାରତ। ସୁଇଜରଲ୍ୟାଣ୍ଡର ବାସେଲଠାରେ ଆୟୋଜିତ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଜାପାନର ନାମୋଜି ଓକୁହାରାଙ୍କୁ ହରାଇ ଭାରତର କେଉଁ ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଥିଲେ? PV ସିନ୍ଧୁ। ବର୍ତ୍ତମାନ ଭାରତର ଲୋକସଭା ବାଚସ୍ପତି କିଏ? ଓମ୍ ବିର୍ଲା। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ପ୍ରଫେସର ଗଣେଶୀ ଲାଲ। କେଉଁ ଆମେରିକୀୟଙ୍କୁ ଚଳିତ ବର୍ଷ ଅର୍ଥନୀତିରେ ନୋବେଲ ପୁରସ୍କାର ମିଳିଛି? ଅଭିଜିତ ବାନାର୍ଜୀ। ତାଙ୍କ ସ୍ତ୍ରୀ ହେଉଛନ୍ତି ଇସ୍ତର ଡୁଫ୍ଲୋ, ଅନ୍ୟ ଜଣେ ହେଉଛନ୍ତି ମାଇକେଲ କ୍ରେମର। ଚଳିତ ବର୍ଷ କେଉଁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି? ଇଥିଓପିଆ ଦେଶର। ପ୍ରଧାନମନ୍ତ୍ରୀଙ୍କ ନାମ ହେଲା ଅବି ଅହମଦ ଅଲି। ଚଳିତ ବର୍ଷ ଗାନ୍ଧୀଜୀଙ୍କ କେତେତମ ଜନ୍ମବାର୍ଷିକୀ ପାଳନ କରାଯାଇଥିଲା? 150ତମ। ଓଡ଼ିଶାରେ କେବେଠାରୁ ମୋ ସରକାର ଯୋଜନା ଲାଗୁ ହେଲା? 2 ଅକ୍ଟୋବର। ଚଳିତ ବର୍ଷ କେଉଁ ଅଭିନେତାଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ପ୍ରଦାନ କରାଗଲା? ଅମିତାଭ ବଚ୍ଚନ। ଚଳିତ ବର୍ଷ ଆମେରିକାର ହଷ୍ଟନରେ ପ୍ରଧାନମନ୍ତ୍ରୀଙ୍କର କେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା? ହାଉଡି ମୋଦି। ଚଳିତ ବର୍ଷ ICC କ୍ରିକେଟ ୱାର୍ଲଡ କପରେ 5ଟି ଶତକ ଲଗାଇଥିବା ଖେଳାଳି କିଏ? ରୋହିତ ଶର୍ମା। ବିଶ୍ୱ ଜନସଂଖ୍ୟା ଦିବସ କେବେ? 11 ଜୁଲାଇ। ନିକଟରେ କେଉଁ କ୍ରିକେଟ ଖେଳାଳି ଏକଦିବସୀୟ କ୍ରିକେଟ ଖେଳରେ ସବୁଠାରୁ ବେଶୀ ରନ୍ ବନାଇଥିବା ଖେଳାଳି? ବିରାଟ କୋହଲି। ନିକଟରେ RBI କେଉଁ ତାରିଖକୁ ଆର୍ଥିକ ସାକ୍ଷରତା ସପ୍ତାହ ପାଳନ କରିବାର ଘୋଷଣା କରିଛନ୍ତି? 3 ଠାରୁ 7 ଜୁନ ପର୍ଯ୍ୟନ୍ତ। ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ? ନିର୍ମଳା ସୀତାରମଣ। ନିକଟରେ କଲାମ ସମ୍ମାନରେ କାହାକୁ ସମ୍ମାନିତ କରାଯାଇଛି? କେ ଶିବନ। 26 ଫେବୃଆରୀ 2019ରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକରେ ବାୟୁସେନାର କେଉଁ ବିମାନର ଉପଯୋଗ କରାଯାଇଥିଲା? ମିରାଜ। ଚଳିତ ବର୍ଷ 15 ଅଗଷ୍ଟରେ କାହାକୁ ବୀରଚକ୍ର ପୁରସ୍କାର ଓ ମହାବୀର ଅହିଂସା ପୁରସ୍କାର ଦିଆଯାଇଥିଲା? ୱିଙ୍ଗ କମାଣ୍ଡର ଅଭିନନ୍ଦନ। PSLV C-44ର ପରୀକ୍ଷଣ କେବେ କରାଯାଇଥିଲା? 24 ଜାନୁଆରୀ 2019। ଚଳିତ ବର୍ଷ ଆନ୍ଧ୍ରପ୍ରଦେଶରେ କେତେ ନମ୍ବର ଉଚ୍ଚ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? 25 ନମ୍ବର। ଭାରତର ଗଗନଯାନ ପରିଯୋଜନା ନିମନ୍ତେ କେଉଁ ଦେଶ ସହିତ ଚୁକ୍ତି କରାଯାଇଛି? ଫ୍ରାନ୍ସ। କେଉଁ ସଂସ୍ଥା ଦ୍ୱାରା ଯୁବ ବିଜ୍ଞାନ କାର୍ଯ୍ୟକ୍ରମ କରାଯାଇଥିଲା? ଇସ୍ରୋ।